ଗାଁ ଦାଣ୍ଡରେ ବର୍ବର କାଣ୍ଡ, ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ମାଡ଼, ଦ୍ୱିତୀୟ ବିବାହ କରିଥିବାରୁ ଦମ୍ପତିଙ୍କ ଉପରେ ଗ୍ରାମବାସୀଙ୍କ ଆକ୍ରୋଶ, କୋରାପୁଟ କୋଟିଆରୁ ଆସିଲା ଅମାନବୀୟ ଦୃଶ୍ୟ। ପିପିଲି ଉପନିର୍ବାଚନ ବ୍ୟାଟେଲ, ଆଜି ବିଜେଡି ଓ କଂଗ୍ରେସର ନାମଙ୍କଡ଼, ରାଲିରେ ନୋମିନେସନ ପାଇଁ ବାହାରିଲେ ରୁଦ୍ର, ସେପଟେ ଫାଇଟ୍ ପୂର୍ବରୁ କଂଗ୍ରେସର କନ୍ଦଳ। ଚବିଶ ଘଣ୍ଟାରେ ଦେଶରେ 56,119 ପଜିଟିଭ, ଗୋଟିଏ ଦିନରେ କରୋନା ନେଇଛି 266 ଜୀବନ, ମହାରାଷ୍ଟ୍ର ପୁଣି ସର୍ବାଧିକ 31,643 କେସ। ନନ୍ଦୀଗ୍ରାମରେ ନିର୍ବାଚନୀ ମହାସଂଗ୍ରାମ, ହ୍ୱିଲ୍ ଚେୟାରରେ ଦିଦି ଦେଖାଇବେ ଦମ, ଶୁଭେନ୍ଦୁଙ୍କ ପାଇଁ ରଣହୁଙ୍କାର ଦେବେ ଶାହା, ପ୍ରଚାର ମଇଦାନରେ ପ୍ରମୁଖ ଦଳର ହେବେ। ଆଜି ଦକ୍ଷିଣ ଭାରତରେ ପ୍ରଧାନମନ୍ତ୍ରୀଙ୍କ ମାରାଥନ ରାଲି, 3 ନିର୍ବାଚନୀ ରାଜ୍ୟରେ ଗର୍ଜିବେ ମୋତି, କେରଳ, ତାମିଲନାଡୁ ଏବଂ ପୁଡୁଚେରୀରେ ସମାବେଶ। ନବରଙ୍ଗପୁରରେ ମୃତ୍ୟୁର ଲାଇଭ୍ ଦୃଶ୍ୟ, ଟ୍ରକ୍ରେ ପିଟି ହେଲା ବାଇକ୍, ଘଟଣାସ୍ଥଳରେ ଜଣେ ମୃତ ଜଣେ ଗୁରୁତର, ସିସିଟିଭିରେ କଏଦ ହେଲା ସମସ୍ତ ଘଟଣା। ଆଜିଠୁ ମା ତାରାତାରିଣୀଙ୍କ ଚୈତ୍ର ପର୍ବ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି, କୋଭିଡ କଟକଣା ଭିତରେ ପାଳନ ହେବ ଯାତ୍ରା, ବୟସ୍କ ଗର୍ଭବତୀ ଓ ଶିଶୁଙ୍କୁ ଯାତ୍ରାକୁ ମନା, ସୁରକ୍ଷା ପାଇଁ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ।